ବାତ୍ୟାରେ ମୁଖ୍ୟତଃ ଯେଉଁ ଦାନା ବାତ୍ୟା ଆସିଥିଲା ତା'ର ମୁଖ୍ୟତଃ ଆମର ତିନି ପ୍ରକାର କାମ ହେଉଥିଲା। ବାତ୍ୟା ପୂର୍ବରୁ ଆମର ସମସ୍ତ ସ୍ୱୟଂସେବକମାନଙ୍କୁ ଅନଲାଇନ୍ ମାଧ୍ୟମରେ ଗୋଟିଏ ବୈଠକ କରାଯାଇ ସୂଚନା ଦିଆ ହୋଇଥିଲା, ଯେଉଁମାନେ ବିପନ୍ନ ଜାଗାରେ ଅଛନ୍ତି ସେମାନଙ୍କୁ କେମିତି ଯେଉଁ ସେଲ୍ଟର ହୋଇଥିଲା ଆବାସ ରହିବା ପାଇଁ ବ୍ୟବସ୍ଥା ହୋଇଥିଲା ସେ ଜାଗାକୁ ଆସିବାରେ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିବା, ଏବଂ ବାତ୍ୟା ଦିନ କେଉଁଠି ରହିଥିବା ଯେଉଁ କେଉଁଠି ରହିଛନ୍ତି ଯେଉଁ ବିପନ୍ନମାନେ ଯେଉଁ ଅସହାୟମାନେ ରହିଥିଲେ ସେମାନଙ୍କୁ ବିଭିନ୍ନ ପ୍ରକାର ସହଯୋଗ କରିବା, ସରକାରୀ କଳ ସହିତ ମିଶିକିରି କେଉଁଠି ଅସୁବିଧା ହୋଇଛି କ'ଣ ହୋଇଛି ତାକୁ ଦେଖିବା, ଏବଂ ବାତ୍ୟା ପରବର୍ତ୍ତୀ ସମୟରେ ବାତ୍ୟା ପରେ ଗୋଟିଏ ସର୍ଭେ କରାଯାଇକି ଯେଉଁଠି ଯେଉଁଠି ନିହାତି ବିପନ୍ନ ହୋଇଥିଲେ ଯେଉଁଠି ଯାହାର ଘର ଭାଙ୍ଗିଛି କ'ଣ ହୋଇଛି ତାକୁ ସାହାଯ୍ୟ କରିବା, ସହଯୋଗ କରିବା, ଏବଂ ବାତ୍ୟା ସମୟରେ ଯେଉଁ ଆମର ଯେଉଁ ସେବା କାମ ଚାଲିଥିଲା ସ୍ୱୟଂସେବକମାନଙ୍କ ଦ୍ୱାରା ରାସ୍ତା ଅବରୋଧ ହୋଇଥିଲା ସେ ଗଛ କାଟିବା ଓଡ୍ରାଫ୍ ଟିମ୍ ସାଙ୍ଗରେ ସହଯୋଗ କରିବା, ଏବଂ ଯେଉଁଠି ବହୁତ ଆମର ଗୋମାତା ବି ଦୁର୍ଘଟଣାବଶତଃ ହୋଇକି ଅକ୍ଷମ ହୋଇକି ପଡ଼ିଥିଲେ ସେମାନଙ୍କର ସେବା କରିବା, ଏସବୁ କାମ ଚାଲିଥିଲା। ଏବଂ ଆଜି ମଧ୍ୟ ବିଭିନ୍ନ ପଞ୍ଚାୟତରେ ବୁଲିକିରି ଆମର ସ୍ୱୟଂସେବକମାନେ ଯେଉଁ ସର୍ଭେ କରିଥିଲେ ସେମାନଙ୍କୁ ବିଭିନ୍ନ ଯଥାସମ୍ଭବ ସାହାଯ୍ୟ ସାମଗ୍ରୀ ତାଙ୍କୁ ଯୋଗାଇ ଦିଆଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।